ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେଇକି ଟିକେ କଷ୍ଟରେ ଅଛି। ହାତ ପେନ୍ ହେଉଛି, ଟିକେ ଜ୍ୱର ଜ୍ୱର ବି ଲାଗୁଛି। ମୁଁ ଆଜି ଛାତ ଉପରେ ବୁଲି ବୁଲି ଆପଣଙ୍କ ସହିତ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବି। ତ ଆପଣମାନଙ୍କୁ ବି ରାଗ ଆସେ ନା ନାହିଁ? ରାଗ ତ ସମସ୍ତଙ୍କୁ ଆସୁଥିବ। ତ ସେଇ ରାଗ ଉପରେ ଆମେ ଆଜି କଥା ହେବା। ମୁଁ ବି ତ ରାଗେ, ବହୁତ ରାଗେ, କିନ୍ତୁ ଏବେ ଆଉ ରାଗୁନି, ବୁଝିଗଲିଣି। ଛୋଟବେଳେ ବହୁତ ରାଗୁଥିଲି, ଟିକେ ବଡ଼ ହେଇଗଲିଣି, ବୁଝିଗଲିଣି। ତ ସମସ୍ତଙ୍କର ରାଗ, ହସ, ଖୁସି, ସେଇ ଟପିକ୍ ବିଷୟରେ ମୁଁ ଅଧିକା ଫିଲିଙ୍ଗସ୍ ଉପରେ ଡିସ୍କସନ୍ କରୁଛି। ତ ଆଜିର ମେନ୍ ପଏଣ୍ଟ ରହିବ ରାଗ। ତ ଆଜି ଯଦି ସପୋଜ୍ ଆପଣ ରାଗିଛନ୍ତି, ରାଗିଛନ୍ତି ତ ହଁ, କିଛି ଗୋଟେ ରିଜନ୍ ଥିବ କି ମୁଁ ହଁ, ଏଇ ରିଜନ୍ ପାଇଁକି ରାଗିଛି ଆଉ ସେଥିପାଇଁ ମୁଁ ରାଗିଲି। ନହେଲେ ସେ ରିଜନ୍ଟା କ'ଣ ନିଜର ଥିବ କି ନାହିଁ, ଗୋଟେ କ'ଣ ପରିସ୍ଥିତି ହେଇଥିବ କି କ'ଣ କହିଥିବ, ଏସବୁ ଜିନିଷ ପାଇଁ ହିଁ ରାଗିଥିବେ। କି ଯଦି ମନ ଆପଣଙ୍କର ଖୁସି ଅଛି, କହିବେ କି ଆଜି ମୁଁ ବହୁତ ଖୁସି ଅଛି ଆଉ ମୋତେ କେହି କିଛି କହିବନି, ନହେଲେ ମୁଁ ରାଗିଯିବି, ମୋ ମୁଡ଼୍ ଖରାପ କରିବନି କିଏ, ଏମିତି କହନ୍ତି ନା ନାହିଁ? ତ ସେଇଟା କ'ଣ ହେଲା? ସେଇଟା ଆପଣଙ୍କ ନିଜର ମନର କଣ୍ଟ୍ରୋଲ୍ ନିଜ ଉପରେ ନାହିଁ, ଅନ୍ୟମାନଙ୍କ ଉପରେ ଆପଣ ଡିପେଣ୍ଡେଣ୍ଟ ରହୁଛନ୍ତି। ଅନ୍ୟମାନେ ଆପଣଙ୍କୁ ଯଦି ବିହେଭ୍ ଖରାପ କରିବେ କି କିଛି କହିଲେ କି ଏମିତି କିଛି ପରିସ୍ଥିତି ହେଇଗଲା, ପରସ୍ଥିତି, ବୁଝିପାରୁଛନ୍ତି? ପରିସ୍ଥିତି ଯେଉଁଟା, ସେଇଟା ପରସ୍ଥିତି, ସେଇଟା ଅଟୋମେଟିକ୍ ତ ହେବ। ପରିସ୍ଥିତି ଉପରେ ଆପଣଙ୍କ କଣ୍ଟ୍ରୋଲ୍ ନାହିଁ, ସେଟା ଆମେ କିଛି କରିପାରିବାନି। ଯେକୌଣସି ପରିସ୍ଥିତି କ୍ରିଏଟ୍ ହେଇଯାଇପାରିବ, ବଟ୍ ନିଜ ମନକୁ ଆମେ ନିଜ କଣ୍ଟ୍ରୋଲ୍ କରିପାରିବା। ଲାଇକ୍ ମୁଁ ଯେମିତି ଏବେ କହିଲି କି ଆପଣ କହିବେ କି ଆଜି ମୋ ମୁଡ଼୍ ଅଫ୍ କରନ୍ତୁନି, ମୁଁ ଆଜି ମୋ ମନ ଭଲ ଅଛି, ଏମିତି କିଛି ବିହେଭ୍ କରନ୍ତୁନି ଯେଉଁଥିପାଇଁ କି ମୁଁ ରାଗିଯିବି। ତାମାନେ କ'ଣ? ସେମାନଙ୍କ ବିହେଭିଅର୍ ଉପରେ ଆପଣଙ୍କୁ ରାଗିବା, ରୁଷିବା ଡିପେଣ୍ଡ କରୁଛି। ତ ନିଜ ରିମୋଟ୍ କଣ୍ଟ୍ରୋଲଟା ନିଜ ପାଖରେ ରଖିବାଟା ଠିକ୍। କିଏ କ'ଣ କହିଲା, ଆମେ ତା ଉପରେ ତା କଥାକୁ ନେଇକି ମାଇଣ୍ଡ କରିକି ରାଗିବା, ତ ସେ ରିମୋଟ୍ କଣ୍ଟ୍ରୋଲଟା ତା ହାତରେ ରହିଲା ଆମର। ଆମେ କ'ଣ ପର ଉପରେ ଡିପେଣ୍ଡେଣ୍ଟ ରହିବା ଆଉ ମାନେ ସ୍ୱାଧୀନ ହିସାବରେ ଆମେ ରହିପାରିବାନି? କେବେଠୁ ତ ଆମେ ସ୍ୱାଧୀନତା ପାଇଗଲେଣି, ଫେର୍ ବି ଆମେ ପର ଉପରେ ଡିପେଣ୍ଡେଣ୍ଟ ରହୁଛୁ। କିଏ କ'ଣ କହିଲା, ସେଥିପାଇଁ ଆମେ ରାଗୁଛୁ, ସେଥିପାଇଁ ଆମେ ଅପସେଟ୍ ହେଉଛୁ। ତ ସ୍ୱାଧୀନ ରହିବା ଦରକାର। ପରାଧୀନ ରହିକି, ପର ଉପରେ ଡିପେଣ୍ଡେଣ୍ଟ ରହିକି ତାଙ୍କୁ ଆମ ରିମୋଟ୍ କଣ୍ଟ୍ରୋଲଟା ଦେବା ଦରକାର ନାହିଁ। ତ ନିଜେ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ହଁ, ସେମିତି ତ ସମସ୍ତଙ୍କ ଲାଇଫରେ କିଛି ନା କିଛି ହେଉଥିବ, କିଏ କ'ଣ କହୁଥିବେ। ଗୋଟେ ଲୋକ ଆପଣଙ୍କୁ ଯଦି କିଛି କହିଲା, ହଁ, ସମସ୍ତଙ୍କ ଲାଇଫରେ ବହୁତ ଲୋକ ଥିବେ, ଗୋଟେ ଲୋକକୁ ଚୁଜ୍ କରନ୍ତୁ। କହୁଛି, ଯଦି ସିଏ ଆମକୁ ଖରାପ ବ୍ୟବହାର କରୁଛି, ଖରାପ କଥା କହୁଛି, ତ ସେଇ ସମୟରେ ଆମକୁ କ'ଣ ଭାବିବାର ଅଛି? କେମିତି ନିଜ ମନକୁ କଣ୍ଟ୍ରୋଲ କରିବାର ଅଛି? ଜଣେ ଯେତେବେଳେ ଆମକୁ ଖରାପ ବ୍ୟବହାର କରେ, ଖରାପ କଥା କହେ, ତା ମାନେ କ'ଣ? ସିଏ ନିଜେ କ'ଣ ଭଲ ନାହିଁ, ତାର ମନର ପରିସ୍ଥିତି ଭଲ ନାହିଁ, ସିଏ କ'ଣ ନର୍ମାଲ ନାହିଁ। ସିଏ ଗୋଟେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଡିଜିଜ୍ରେ ରହିଛି। ତ ସେ ଡିଜିଜ୍ରେ ସିଏ ରହିଛି, ତାକୁ ଆମକୁ ଭଲ କରିବାର ଅଛି। କେମିତି ଭଲ କରିବା? ଆମର ଭଲ ବିହେଭିଅର୍, ଭଲ ଗୁଣ। ସିଏ ଯେତେ ଖରାପ କହିଲେ ବି ଆମେ ତାକୁ ଖରାପ ବିହେଭିଅର୍ କରିବାନି, ଆମେ ତାଙ୍କୁ ଭଲ ବିହେଭ୍ କରିବା। ତା ଦ୍ୱାରା ସିଏ ବି ଭଲ ହେଇପାରିବେ। ଟୋଟାଲି ଭଲ ହେଇପାରିବେନି ତ, ପ୍ରକୃତି କେବେ ଯିବନି ମଣିଷ ପ୍ରକୃତି, କିନ୍ତୁ କିଛି ମାତ୍ରାରେ ଆମେ ତ ତାକୁ କିଛି ମେଡ଼ିସିନ୍ ଦେଇପାରିବା ନା। ସେଥିପାଇଁ ନିଜ ରିମୋଟ୍ କଣ୍ଟ୍ରୋଲ୍ କାହାକୁ ଦିଅନ୍ତୁନି। ଆମେ ଫ୍ରିଡ଼ମ୍ର ସହିତ ବଞ୍ଚିବା। ତ ଆମ ରାଗ, ରୁଷା, ଅଭିମାନ ଯାହା ବି ହେବ, ଆମ ନିଜ କାହା ପାଇଁ ମୁଁ ରାଗିଛି, କ'ଣ ପାଇଁ କରିଛି। ଆଉ ଗୋଟେ କଥା, ପରିସ୍ଥିତି ତ କିଛି ବି ହେଇପାରିବ। ମୁଁ ଯେତେବେଳେ ଏବେ ଆଉ ଟିକେ ପୂର୍ବରୁ ବି ଏଇ ୱାର୍ଡ଼ଟା କହିଥିଲି, କ'ଣ ଗୋଟେ ହେଇଗଲା, ଫ୍ୟାମିଲିରେ ହଉ କି ଆମ କ୍ୟାରିୟରରେ ହଉ, ଅଫିସରେ ହଉ, କିଛି ବି ହଉ, ତ ସେଇଟାକୁ ଭିତରେ ଆମେ କଣ୍ଟ୍ରୋଲ୍ ନାହିଁ। ସେସବୁ ଜିନିଷକୁ, ମନର ପରିସ୍ଥିତିକୁ ପୁରା ସ୍ଥିର ରଖିବା ଦରକାର। ସ୍ଥିର ରଖିକି ସବୁ ଜିନିଷକୁ ବୁଝି ସୁଝି କରିବା ଦରକାର। କୌଣସି ଜିନିଷରେ ଅସ୍ଥିର ହେଇକି, ରାଗିକି, ଚିଡ଼ିଚିଡ଼ି, ଏଇଟା ହେଇଗଲା ରେ, ମୁଁ ରାଗିଗଲି, ଏଥିପାଇଁ ହେଇଗଲି, ସେମିତି ହେବାନି। ତ ଆଜିର ସେଇ ଟପିକ୍ଟା ଥିଲା। ମୁଁ ବି ଆଗରୁ ବହୁତ ରାଗୁଥିଲି। ହଁ, ମୋତେ ଏମିତି ହେଇଗଲା, ଆଜି ମୋ ମନ ଦୁଃଖ ଅଛି, ସେମିତି ହେଉଥିଲି। ବଟ୍ ମୁଁ ବୁଝିଗଲିଣି ଯେ ମୁଁ କାହିଁ କାହା ପାଇଁ ରାଗିବି। ତ ମୁଁ ମୋ ଇଚ୍ଛାରେ, ମୁଁ ମୋ ନିଜ ମନର ମାଲିକ। ମୋତେ ଯେମିତି ଇଚ୍ଛା ହେବ ରହିବି। ତ ସେମିତି ଆପଣମାନେ ବି ନିଜ ରିମୋଟ୍ କଣ୍ଟ୍ରୋଲ୍ ନିଜ ହାତରେ ରଖନ୍ତୁ, ଆଉ କାହାକୁ ଦିଅନ୍ତିନି ଆପଣଙ୍କୁ ଅପରେଟ୍ କରିବାର। ଯେମିତି ଟିଭି, ଟିଭିଟା ତ ସେ ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ, ତା ରିମୋଟ୍ କଣ୍ଟ୍ରୋଲ୍ ଆମମାନଙ୍କ ହାତରେ ରହିପାରିବ, ବଟ୍ ଆମମାନଙ୍କର ତ ଆମେ ସବୁ ବୁଝିପାରୁଛେ, ଜାଣିପାରୁଛେ। ମାନେ ପୃଥିବୀରେ ହ୍ୟୁମାନ୍ ହେଲା ଗୋଟେ ଯିଏ ଲାଇଭ୍ ପର୍ସନ୍। ଭିଡ଼ିଓ କରୁଛି ଯାଉନୁ। ତ ଆମେ ନିଜ କଣ୍ଟ୍ରୋଲ୍ ନିଜ ହାତରେ ରଖିବା ଦରକାର। ଆଉ କ'ଣ କହିବି ଆପଣମାନଙ୍କୁ? ଆଜିର ଏତିକି ବୁଦ୍ଧି ମୋ ମୁଣ୍ଡରେ ଆସିଲା, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସେୟାର କରିଲି। ଆଉ ବାକି ଆଉ କେବେ କିଛି ଗୋଟେ ମୁଁ ଶିଖିଲେ ଆପଣମାନଙ୍କୁ ବି ସେୟାର କରିବି। ମୋ ଦେହ ଭଲ ନାହିଁ, ତ ମୁଁ ଆଜି ଏତିକି କହୁଛି। ଆଉ ଅଫିସ୍ କାମ ବି ମୋର ରହୁଛି, ସେଥିପାଇଁ ମୁଁ ଅଧିକା ଭିଡ଼ିଓସ୍ ବନେଇ ପାରୁନି। ଆଉ ଏବେ ଏବେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛି, କ'ଣ କ'ଣ ଭୁଲ ଭାଲ କରିଦେଉଥିବି, କ'ଣ କହିଦେଉଥିବି, କେମିତି ବନାନ୍ତି ମୋତେ ଆସେନି। ତ ବାସ୍ ମୋ ଫିଲିଙ୍ଗସ୍ ଯାହା ଆସୁଛି ଆଉ ଭିଡ଼ିଓସ୍ ବନଉଛି, ପକାଇ ଦେଉଛି, ନୋ ଏଡ଼ିଟିଂ, କିଛି ବି ନାହିଁ। ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି ମୁଁ ଜାଣିନି, ବାକି ମୁଁ କାହା କଥା ତ କହିଲି ନା। କିଏ ପସନ୍ଦ କରିବ, କିଏ ପସନ୍ଦ ନ କରିବ, ସେଟା ତାଙ୍କମାନଙ୍କ ଉପରେ ଡିପେଣ୍ଡ କରେ। ମୋ ଇଚ୍ଛା, ମୋ ଖୁସିରେ ମୋତେ ଯେମିତି ଲାଗୁଛି ମୁଁ ସେମିତି କରୁଛି। ତ ଆପଣଙ୍କୁ ଯଦି କିଛି ଶିଖିବାର ଆଧିରୁ ଅଛି, ମାନେ ଭଲ କହୁଛି ଯଦି ଶିଖନ୍ତୁ, ଖରାପ ଯଦି କହୁଛି ମୋତେ କମେଣ୍ଟସ୍ କରି କୁହନ୍ତୁ, ନାଇଁ ଆପଣ ଏଇଟା ଚେଞ୍ଜ କରନ୍ତୁ, ସେଇଟା ବି ମୁଁ ବୁଝିବି, ଖରାପ ଭାବିବିନି। କାରଣ ଏଇ ଜିନିଷ ତ ଆପଣଙ୍କୁ ମୁଁ ଶିଖଉଛି ଯେ କାହା କଥାକୁ ଖରାପ ଭାବିବାର ନାହିଁ, ସବୁ ଜିନିଷରୁ କିଛି ଶିଖିବାର ଅଛି ଆଉ ଭଲ ବିହେଭ୍ କରିବାର ଅଛି। ଜୟ ଜଗନ୍ନାଥ, ରହୁଛି।